ବହୁତ ବହୁତ ଦୂରେ ମାନବ ଗାଁ ଠାରୁ ଅନତି ଦୂରରେ ଗୋଟିଏ ଘନ ସବୁଜ ଓ ସୁନ୍ଦର ଜଙ୍ଗଲଟିଏ ଥିଲା। ସେ ଜଙ୍ଗଲରେ ବଡ଼ ବଡ଼ ଗଛ, ଛୋଟ ଛୋଟ ଝରଣା ଏବଂ ମିଠା ପାଣିର ଗୋଟିଏ ନଦୀ ବହୁଥିଲା। ସେଠାରେ ହାତୀ, ସିଂହ, ହରିଣ, ବାନର ଓ ମୟୂର ଆଦି ଅନେକ ପକ୍ଷୀ ଏକ ପରିବାର ପରି ମିଳିମିଶି ରହୁଥିଲେ। ପ୍ରତିଦିନ ସକାଳେ ସୂର୍ଯ୍ୟ ଉଇଁଲା ମାତ୍ରେ ସାରା ଜଙ୍ଗଲଟି ପଶୁପକ୍ଷୀମାନଙ୍କର ମଧୁର ଧ୍ୱନିରେ ଜାଗି ଉଠୁଥିଲା। ପକ୍ଷୀମାନେ ଉଡ଼ୁଥିଲେ, ହରିଣ ଦୌଡ଼ୁଥିଲେ, ହାତୀ ନଦୀରେ ସ୍ନାନ କରୁଥିଲା। ସମସ୍ତେ ଖୁସିରେ ଥିଲେ। କିନ୍ତୁ ଏକ ଦିନ ସବୁ କିଛି ବଦଳିଗଲା। ହଠାତ୍ ଜଙ୍ଗଲର ଗଭୀର ଭାଗରୁ ଭୟଙ୍କର ଶବ୍ଦ ଆସିଲା। ଭୂଭାଗ ତଥା ଗଛଗୁଡ଼ାକ ଦୋହଲି ଉଠିଲା। ପକ୍ଷୀମାନେ ଉଡ଼ିଗଲେ। ସମସ୍ତ ପଶୁମାନେ ଡରିଗଲେ। ସେଇ ଜଙ୍ଗଲ ମଧ୍ୟରେ ପ୍ରବେଶ କଲା ଗୋଟିଏ ଭୟଙ୍କର ରାକ୍ଷସ। ତାର ନାମ ଡମୁ ରାକ୍ଷସ। ତାର ଆଖି ଅଗ୍ନି ପରି ଜଳି ଉଠୁଥିଲା। ମୁହଁରୁ ଧୂଆଁ ବାହାରୁଥିଲା। ଚାଲିଲେ ମାଟି କମ୍ପି ଯାଉଥିଲା। ଡମୁ ବିକଟାଳ ହସି କହିଲା, ହା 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 ହା, ଆଜିଠାରୁ ଏହି ଜଙ୍ଗଲ ମୋର। ତାର ଏହି ଭୟଙ୍କର ଶବ୍ଦର ତରଙ୍ଗରେ ଗଛ ଗୁଡ଼ାକ ଭାଙ୍ଗିଗଲା। ଚଢ଼େଇମାନଙ୍କର ବସା ଗୁଡ଼ାକ ଉଡ଼ିଗଲା। ଡମୁ ରାକ୍ଷସ ଅନେକ ଗୁଡ଼ିଏ ଗଛ ଭାଙ୍ଗିଦେଲା। ସମସ୍ତଙ୍କୁ ଡରାଇ ଦେଲା। ପଶୁମାନଙ୍କର ଖାଦ୍ୟ ନଷ୍ଟ କରି ପକାଇଲା। ଏସବୁ ଦେଖି ହରିଣ ଭୟରେ କହିଲା, ଆମେ ସବୁ ଏଠାରେ ଆଉ ସୁରକ୍ଷିତ ନୁହନ୍ତି। ଏହା ଶୁଣି ବାନର ଗଛରେ ଲୁଚିଗଲା। ମୟୂର ନାଚ ବନ୍ଦ କରିଦେଲା। ଅଳ୍ପ ସମୟ ମଧ୍ୟରେ ସାରା ଜଙ୍ଗଲର ଖୁସି ଯେମିତି ଉଭେଇଗଲା। ତା ପରଦିନ ସମସ୍ତ ପଶୁପକ୍ଷୀ ଗୋଟିଏ ବଡ଼ ସଭା ବସାଇଲେ। ସିଂହ କହିଲା, ମୁଁ ଜଙ୍ଗଲର ରାଜା ସତ, କିନ୍ତୁ ଡମୁ ବହୁତ ଭୟଙ୍କର ଓ ବିଶାଳ ଅଟେ। ତା ସମ୍ମୁଖରେ ମୁଁ ପିମ୍ପୁଡ଼ି ସଦୃଶ। ହାତୀ କହିଲା, ଶକ୍ତି ଦେଇ ଆମେ ତାକୁ ହରାଇ ପାରିବାନି। ତାକୁ ବୁଦ୍ଧିରେ ହରାଇବାକୁ ପଡ଼ିବ। ସମସ୍ତେ ଚୁପ୍। କେହି କିଛି ବୁଝିପାରୁନଥିଲେ। ସେହି ସମୟରେ ଧୀରେ ଧୀରେ ଗୋଟିଏ ଛୋଟ ଠେକୁଆ ଆଗକୁ ଆସିଲା। ଠେକୁଆ କହିଲା, ଡମୁ ରାକ୍ଷସ ଅହଙ୍କାରୀ। ସେ ଭାବୁଛି ସେ ସବୁଠୁ ବଡ଼। ଆମେ ତାକୁ ତାର ନିଜ ଅହଙ୍କାରରେ ହିଁ ହରାଇବା। ହାତୀ ପଚାରିଲା, କେମିତି? ଠେକୁଆ କହିଲା, ନଦୀର ପାଣି ଆମକୁ ସାହାଯ୍ୟ କରିବ। ଠେକୁଆ ଡମୁ ପାଖକୁ ଗଲା ଓ କହିଲା, ହେ ଡମୁ ମହାରାଜ, ଏହି ଜଙ୍ଗଲରେ ଆଉ ଗୋଟିଏ ବଡ଼ ରାକ୍ଷସ ଅଛି, ଯାହା ଆପଣଙ୍କ ଠାରୁ ମଧ୍ୟ ଖୁବ୍ ବିଶାଳ। ଏହା ଶୁଣି ଡମୁ ରାଗିଯାଇ କହିଲା, କିଏ? କେଉଁଠି? ଠେକୁଆ କହିଲା, ସେ ଭୟଙ୍କର ରାକ୍ଷସ ନଦୀରେ ସବୁଠାରୁ ଗଭୀର ଭାଗରେ ରହୁଛି। ଏହା କହି ସେ ଡମୁକୁ ନଦୀର ସବୁଠାରୁ ଗଭୀର ପାଣି ଥିବା ଅଞ୍ଚଳକୁ ନେଇ ପାଣିରେ ଦେଖିବାକୁ କହିଲା। ଏହା ଶୁଣି ଡମୁ ନଦୀରେ ନଇଁ ଦେଖିଲା। ସେ ସେଠାରେ ନିଜ ଛାଇକୁ ଦେଖି ଭାବିଲା, ଏହା ଅନ୍ୟ ଏକ ରାକ୍ଷସ ବୋଧେ। ଏହା ଦେଖି ଡମୁ ଡରିଗଲା। ଏତେ ବଡ଼, ଏତେ ଶକ୍ତିଶାଳୀ ରାକ୍ଷସ ବୋଲି ଭାବି ସେ ମନେ ମନେ ଚିନ୍ତା କଲା, ମୁଁ ଏଠାରେ ରହିଲେ ମରିଯିବି। ତେଣୁ ଡମୁ ରାକ୍ଷସ ଭୟରେ ଜଙ୍ଗଲ ଛାଡ଼ି ଦୂରକୁ ପଳାଇଗଲା। ସେ କେବେ ବି ସେ ଜଙ୍ଗଲକୁ ଫେରିଲା ନାହିଁ। ଏହାପରେ ପୁନର୍ଭାବରେ ଜଙ୍ଗଲଟି ହସି ଉଠିଲା। ନଦୀ ସ୍ପଷ୍ଟ ହେଲା। ପକ୍ଷୀ ଗୀତ ଗାଇଲେ ଏବଂ ସମସ୍ତେ ଠେକୁଆକୁ ଧନ୍ୟବାଦ ଦେଲେ। ପିଲାମାନେ, ଏହି ଗପ ଆମକୁ ଶିଖାଏ ଯେ ବୁଦ୍ଧି, ଧୈର୍ଯ୍ୟ ଓ ଏକତା ଥିଲେ ବଡ଼ ବଡ଼ ରାକ୍ଷସକୁ ମଧ୍ୟ ହରାଇ ହେବ।